ମୁଁ ଯାଇ ଦେଖେ ସାନର ଆଜି ପ୍ରଥମ ଦିନ ସେ କଣ କରୁଛି କଣ ନାହିଁ। କଣ ମୁଁ ଘରର ବଡ଼ ବୋଉ, ମୋର ବହୁତ ଏକ୍ସପିରିଏନ୍ସ ଅଛି ହେଲା। ତାକୁ ନହେଲେ ତମ ଘର ଲୋକ, ମୁଁ ଯଦି ନ ଯିବି ତମ ଘର ଲୋକ ତାକୁ ତେଳେଇ ଗୁଟେଇ ଖାଇଯିବେ। ମୁଁ ଯାଉଛି। କଣ କରୁଛୁ? ଏଇ ଭାବୁଥିଲି କଣ କରିବି, ଭାତ ସରିଗଲାଣି ଭାବୁଛି କଣ କରିବି ବୋଲି। ଯାହା କରିବୁ ତାକୁ ପ୍ରଥମ ଥର ଆଜି ଯାହା କରିବୁ ଭଲ କରିବୁ। ହଉ। କଣ କରୁଛୁ? ଥାଉ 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 ଥାଉ, ବେଶୀ ଆଉ ଭକ୍ତି ଦେଖାନି କି ମୁଣ୍ଡିଆ ମାରନା। ସେ ମୁଣ୍ଡରେ ତା ହାତରେ ଓଢ଼ଣା କାଇଁ ଦେଇଛୁ? ଯଦି ଆଜି ଓଢ଼ଣା ଦେଇଛୁ ସବୁଦିନ ସେମିତି ଓଢ଼ଣା ଦେଇକି ରହିବୁ ହେଲା। ହଁ ହଉ ଛାଡ଼େ, କଣ ଆଜି ରୋଷେଇ କରୁଛୁ କହିଲୁ? ସେ ଚିକେନ ଆଣିଛନ୍ତି, ମାଛ ଆଣିଛନ୍ତି, ଚିଙ୍ଗୁଡ଼ି ଆଣିଛନ୍ତି। ତ ଭାବିଲି କି ମୁଁ ଚିକେନ କଷା କରିଦେବି ଆଉ ମାଛ ତରକାରୀ କରିଦେବି ଆଉ ଚିଲି ଚଣାଗୁଡ଼ି କରିଦେବି ବୋଲି। ତୁ ଏମିତି ଭଲ ହବାକୁ ସମସ୍ତଙ୍କ ଆଗରେ ଚାହୁଁଛୁ ନା, ଯେମିତିକି ଏତେ ସାରା ରୋଷେଇ କରିକି ଭଲ ହବୁ। ବୋକିଟା ତୁ ଗୋଟେ। ଯଦି ଆଜି ତୁ ଭଲ ରୋଷେଇ କରିକି ଦେବୁ ସମସ୍ତେ ସବୁଦିନ ଏକ୍ସପେକ୍ଟ ରଖିବେ ଯେ ତୁ ଭଲ ଭଲ ଖାଇବା ତାଙ୍କୁ ଦେବୁ ବୋଲି, ବୁଝିଲୁ? ତ ଏସବୁ ଛାଡ଼େ। ତ କଣ କରିବି? କଣ କରିବୁ ମାନେ ଯାହା କରିବା କଥା। ତରକାରୀ ଲୁଣିଆ ଆଉ ଲଙ୍କା କରିଦେବି। ହଁ ସାବାସ୍, ସେମିତି ହିଁ କରିବୁ। ନହେଲେ ତୁ ଯଦି ଆଜି ଭଲ କରିକି ଦେବୁ ସବୁଦିନ ତ ଭଲ କରିକି ଦେବାକୁ ପଡ଼ିବ। ଆଉ ତୁ ଡେଲି ଡେଲି ଭଲ କଲେ ସେ ତୋଠୁ ଖାଇବାକୁ ଚେଷ୍ଟା କର। ଯେତେ ଭଲ କରିକି ଦେଲେ ବି ତାଙ୍କ ମନକୁ ପାଇବନି, କି ତତେ ସେମିତି ତାନା ମାରିବେ। ଆହୁରି ଭଲ କର, ଆହୁରି ଭଲ କର କହିବେ, ବୁଝିଲୁ? ମୁଁ ଯେମିତି କହୁଛି ସେମିତି କର। ହଉ। କହିବା ଆଗରୁ ସବୁ କାମ ଠିକ୍ ଠାକ୍ କରିଦେବୁ, ତାହେଲେ ସମସ୍ତେ କହିବେ ସୁନାବୁ ଆଇଛି। ଆଜ୍ଞା ବୋଉ। କୁଆଡ଼େ ଯାଉଛୁ? ଲୁଗା ତୋଳିବାକୁ ଆସିଥିଲି। ତତେ କିଏ କହିଛନ୍ତି ଲୁଗା ତୋଳିବାକୁ ଆସିବାକୁ? ନାଇଁ। ମୁଁ ବୋଧେ ଏଠି ଠିଆ ହେଇଛି, ମତେ କଣ ଦେଖାଯାଉନି ଲୁଗା ତୋଳିବାକୁ? ଆଉ ତୁ ନ କହିବା ପୂର୍ବରୁ କଣ ସବୁ କାମ କରିବାକୁ ପଳେଇ ଯାଉଛୁ? ଏମିତି ଯଦି ସବୁ କାମ କରିବୁ ସମସ୍ତେ ତୋ ଉପରେ ହୋପ ରଖିବେ ଯେ ତୁ ହିଁ ସବୁ କାମ କରିବୁ। ଭଲ ପାଗ ଦେଇଛି, ଚାଲ ବସିକି ଲୁଡୁ ଖେଳିବା। ଠିକ୍ ଅଛି, ଆସ। ସେଇ ଲୁଗାଟା ଭଲ ସାଇଜରେ ପିନ୍ଧିବୁ। ସମସ୍ତେ କହିବେ ବୋଉଟା ଆଣିଛ ଲୁଗା ସାଇଜରେ ପିନ୍ଧୁଛୁ, ଅସାଇଜରେ ପିନ୍ଧିଲେ ଆମେ ଚିଛା କରାଇବେ। ହଉ। ଏଇ ସବୁବେଳେ କଣ ସେ ହାତ ଓଢ଼ଣା ଦେଇକି ବସୁଛୁ? ତୁ ଏ ଶାଢ଼ୀରେ କମ୍ଫର୍ଟେବୁଲ କି? ନାଇଁ। ଆଉ ତାହେଲେ କାଇଁ ସେ ଶାଢ଼ୀଟା ପିନ୍ଧିଛୁ? ମତେ ଦେଖିଲୁ ମୁଁ ଡ୍ରେସ୍ ପିନ୍ଧିଛି, ବୋଉଙ୍କୁ ଦେଖିଲୁ ବୋଉ ନାଇଟ୍ ପିନ୍ଧିଛନ୍ତି ନା ନାଇଁ? ଆଉ ତୁ କୋଉଥିରେ କମ୍ଫର୍ଟେବୁଲ? ମୁଁ ମିନି ସ୍କର୍ଟ ଟପ୍ରେ। ଆଉ ତାହେଲେ ଆକୁ କାଇଁ ପିନ୍ଧିକି ବୁଲୁଛୁ? ତୋ ଇଚ୍ଛା ତୁ ଯାହା ହବ ସେଇଆ ପିନ୍ଧିବୁ। ଯାହା ଇଚ୍ଛା ହଉଛି ସେଇଆ ପିନ୍ଧେ ଯା। ହଉ। ଜଲ୍ଦି ଶୋଇବୁ, ଜଲ୍ଦି ଉଠିଲେ ଜଲ୍ଦି ଉଠିବୁ। ବେଗ ଉଠିଲେ ସମସ୍ତେ କହିବେ ବୋଉଟା ଆଣିଛି ଅନ୍ଧାର ଉଠି ଭଲ କାମ ଦାମ କରୁଛି, ନହେଲେ ଚିଛା କରାଇବେ। ହଉ। ଏଇ କୁଆଡ଼େ ଯାଉଛୁ? କେତେବେଳେ ହେଇଗଲାଣି? କେତେବେଳେ ହେଇଗଲାଣି? ମୁଁ ଯାଉଥିଲି ଶୋଇବାକୁ, ତତେ ଆସିଲି ସେଥିପାଇଁ ଦେଖିବାକୁ। ମୁଁ କହିଲି କଣ କରୁଛି କଣ ନାହିଁ, ତୁ ଉଠିକି କୁଆଡ଼େ ଯାଉଛୁ? ଏତେବେଳେ ହେଲାଣି ତ? କେତେବେଳେ ହେଲାଣି ତ ମାନେ? ତତେ କହିଥିଲି କି କାଲି, ଏତେ ବୁଝେଇଥିଲି, ତୋ ମୁଣ୍ଡରେ କିଛି ପଶୁନି? ତୋଠୁ ଏମିତି ଯଦି କାମ କରୁ ତୋଠୁ ସବୁ କିଛି ହୋପ ରଖିବେ, ଫିର ବି ଶାନ୍ତି ହେବେନି, ବୁଝିଲୁ? ତ ଚୁପଚାପ ହେଇକି ଶୁଅ। ହଁ ହଁ, ମନେ ପଇଲା। ହଁ ମନେ ପଇଲା ଯଦି ଚୁପଚାପ ହେଇକି ଶୁଅ ହେଲା। ହଉ। କେତେ ବୁଝେଇବ ଏଇଟା ତୁ ଜାଣି। ହଁ ଫାଇନାଲି ଗୋଟେ ଝିଅକୁ ମୁଁ ସୁଧାରି ଦେଲି। ଆଇ ଏମ୍ ପ୍ରାଉଡ୍ ଅଫ୍ ୟୁ।